ଜୟ ଜଗନ୍ନାଥ। ମିଠା ଖାଇବାକୁ ସାଧାରଣତଃ ସମସ୍ତେ ଭଲ ପାଇଥାନ୍ତି। ସେହିପରି ମୋ ଘରେ ବି ସମସ୍ତେ ମିଠା ଖାଇବାକୁ ବହୁତ ଭଲ ପାଆନ୍ତି। ସେଥିପାଇଁ ମୁଁ ଆଜି ସୁଜି ଆଉ ବେସନରେ ଗୋଟିଏ ଲଡ଼ୁ ବନେଇବାକୁ ଯାଉଛି। ତ ସେଇ ଲଡ଼ୁ କେମିତି ପ୍ରସ୍ତୁତ କରୁଛି, ଚାଲନ୍ତୁ ଦେଖିବା। ତ ସେଇ ଲଡ଼ୁ ପାଇଁ ଯାହା ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ମୁଁ ସ୍କ୍ରିନ୍ ଉପରେ ମେନସନ୍ କରିଦେଇଛି, ଯେମିତିକି ସୁଜି, ବେସନ, ଘିଅ, ଡ୍ରାଏ ଫ୍ରୁଟ୍ସ, ଚିନି। ତ ଚାଲନ୍ତୁ ଦେଖିବା ମୁଁ କେମିତି ପ୍ରସ୍ତୁତ କରୁଛି ସୁଜି ବେସନର ଲଡ଼ୁ। ତ ସେଥିପାଇଁ ପ୍ରଥମେ ମୁଁ କରେଇ ବସେଇ, କରେଇ ଗରମ ହେଲା ପରେ ସେଥିରେ ହାଫ୍ ଗିନା ଦେଶୀ ଘିଅକୁ ଦେଇଛି। ଦେଶୀ ଘିଅଟି ଭଲ ଭାବେ ଗରମ ହେଇଗଲା ପରେ ସେଥିରେ ମୁଁ ଗୋଟେ ଗିନା ସୁଜିକୁ ଦେଇଛି। ସୁଜିଟି ସରୁ ହେଇଥିଲେ ବହୁତ ଭଲ। ବଡ଼ ଦାନା ସୁଜିରେ ଏଇ ଲଡ଼ୁଟି ଭଲ ଲାଗିବନି। ସେଥିପାଇଁ ଚେଷ୍ଟା କରିବେ ସରୁ ଦାନାର ସୁଜିକୁ ନେବା ପାଇଁ। ତ ସୁଜିଟିକୁ ପକାଇ ତାକୁ ହାଲକା କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା, ଯେମିତିକି ସୁଜିରୁ ଗୋଟେ ଭଲ ବାସ୍ନାଟେ ବାହାରିବ। ତ ସୁଜିକୁ ଆମେ ସେହିପରି ଭାବିବା, ବେଶୀ ରଙ୍ଗ ହେଲା ପର୍ଯ୍ୟନ୍ତ ସୁଜିକୁ ଆମେ ଭାଜିବାନି। ହାଲକା କଲର୍ ହେଇ ଆସିଲେ ସେଥିରେ ଆମେ ବେସନ ଗୋଟେ ଗିନାକୁ ତା ଦେହରେ ଆଡ଼୍ କରିବା। ସୁଜି ଯେତିକି ପରିମାଣର ନେବେ, ବେସନ ମଧ୍ୟ ସେତିକି ପରିମାଣର ହିଁ ନେବା। ସୁଜି ବେସନର କ୍ୱାଣ୍ଟିଟି ସେମ୍ ରହିଲେ ଲଡ଼ୁଟି ବହୁତ ଭଲ ଲାଗିବ। ତ ଦେଖନ୍ତୁ, ମୁଁ ଏଇଠି ବେସନ ମଧ୍ୟ ପକାଇଦେଲି। ବେସନ ପକାଇଲା ପରେ ଲୋଟିକୁ ଗ୍ୟାସ୍ର ଲୋ ଗ୍ୟାସ୍ର ଫ୍ଲେମ୍କୁ ସଦାବେଳେ ଲୋ ହିଁ ରଖିବେ ଆଉ ଏହାକୁ ସେଇଥିରେ ହିଁ ଭାଜିବେ। ଦେଖନ୍ତୁ, ବର୍ତ୍ତମାନ ସୁଜି ଆଉ ବେସନକୁ ମୁଁ ଭଲ ଭାବରେ ମିଶାଇକି ଭାଜୁଛି। ବେସନ ପକାଇଲା ପରେ ୟା ଦେହରୁ ହାଲକା ବହୁତ ସୁନ୍ଦର ବାସ୍ନା ବି ଆସିବ। ଦେଖନ୍ତୁ, ବର୍ତ୍ତମାନ ମୋର ସୁଜି ଆଉ ବେସନରୁ ବଢ଼ିଆ କଲର୍ ମଧ୍ୟ ବାହାରିଗଲାଣି ଆଉ ଏହା ବହୁତ ବଢ଼ିଆ ସେ ଭାଜି ବି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ମଧ୍ୟ ବହୁତ ଭଲ ଆସୁଛି। ଏହାକୁ ଏବେ ଆମେ ଗୋଟେ ପାତ୍ରକୁ ବାହାର କରିଦେବା। ବାହାର କରିସାରିବା ପରେ ଆମେ ଶିରା ପ୍ରସ୍ତୁତ କରିବା। ଯେହେତୁ ଆମେ ଲଡ଼ୁ ବନାଉଛେ, ତାହେଲେ ତ ସେଥିରେ ମିଠା ତ ଯେମିତି ହେଲେ ବି ରହିବ। ଆଉ ସେଇ ସୁଜି ଆଉ ବେସନ ଯେଉଁ ଆମେ ପାତ୍ରକୁ ବାହାର କଲେ, ସେଥିରେ ମୁଁ କିଛି କାଜୁ ଆଉ କିଛି ପିସ୍ତା ଛୋଟ ଛୋଟ କରି କାଟି ଦେଇଛି। ସେଇଆକୁ ସେଇ ସୁଜି ଆଉ ବେସନରେ ଭଲସେ ଗୋଳେଇକି ମିକ୍ସ କରିଦେବା। ଆଉ କିଛି ଗୁଜୁରାତିକୁ ମଧ୍ୟ ମୁଁ ଗୁଣ୍ଡ କରିକି ରଖିଛି। ସେଇ ଗୁଜୁରାତିକୁ ମଧ୍ୟ ତା ଦେହରେ ପକାଇ ଭଲସେ ଗୋଳେଇ ଦେବା। ତାପରେ ଆମେ ସୁଗର ସିରପ୍ ବା ଶିରା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ଗିନା ଚିନି ଆଉ ଗୋଟେ ଗିନା ପାଣିକୁ ନେଇଛି ଆଉ ସେଇଆକୁ ଭଲ ଭାବେ ଫୁଟିବାକୁ ଆମେ ଦେବା। ଆଉ ସେଥିରେ ମୁଁ କିଛି କେଶର ମଧ୍ୟ ଦେଇଛି। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ସ୍କିପ୍ ବି କରିପାରିବେ, କିନ୍ତୁ କେଶର ଦେଲେ ତାହାର କଲର୍ ବହୁତ ଭଲ ଆସିଥାଏ। ଆଉ ତାକୁ ଆମେ ଭଲସେ ଫୁଟିବାକୁ ଦେବା, ଯେମିତିକି ଗୋଟେ ଗୋଟେ ଲେୟାର୍ ହାତରେ ଯେମିତି ଆସୁଥିବ, ଗୋଟେ ତାର ପଡ଼ିବା ପରି ଦେଖାଯାଉଥିବ, ସେହିପରି ଆମେ ଶିରାଟିକୁ ପ୍ରସ୍ତୁତ କରିବା। ଶିରାଟି ହେଇଗଲା ପରେ ତାକୁ ଆମେ ସେଇ ସୁଜି ଆଉ ବେସନରେ ମିକ୍ସ କରିବା। ଟିକିଏ ହାଲକା ଥଣ୍ଡା ହେଲା ପରେ ହିଁ ତାକୁ ମିକ୍ସ କରିକି ତାକୁ ଭଲ ଭାବରେ ଗୋଳେଇକି, ବହୁତ ଭଲସେ ହିଁ ମିକ୍ସ କରିବାକୁ ପଡ଼ିବ। ତାକୁ ଭଲସେ ଗୋଳେଇକି ଆମେ ଗୋଟେ ପାତ୍ରକୁ କାଢ଼ିକି କିଛି ସମୟ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ବର୍ତ୍ତମାନ ସୁଜି ଆଉ ବେସନକୁ ଗୋଳେଇ ଦେଇଛି। ଗୋଳେଇଲା ପରେ ତା'ର କେମିତି ଦେଖାଯାଉଛି ଦେଖନ୍ତୁ, ବହୁତ ସୁନ୍ଦର ବି ଲାଗୁଛି। ତାପରେ ମୁଁ ଗୋଟେ ଥାଳିରେ କିଛି ଘିଅକୁ ଭଲସେ ଲଗେଇ ଦେଇଛି। ଯେହେତୁ ଖାଲିରେ ରଖିଲେ ସିଏ ଲାଗିଯିବ, ସେଥିପାଇଁ କିଛି ହାଲକା ଘିଅ ଦେଇକି ସେଥିରେ ମୁଁ ସେଇ ମିଶ୍ରଣଟିକୁ ପକାଇଛି। ଏହାକୁ ପକାଇଲା ପରେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିବାକୁ ପଡ଼ିବ, କାରଣ ଗରମରେ ଆମେ ଲଡ଼ୁ ପ୍ରସ୍ତୁତ କରିପାରିବାନି। ତ ଆମେ ତାକୁ କିଛି ସମୟ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେତେ ସିଏ ଥଣ୍ଡା ହେବ, ତା'ର ଥଣ୍ଡା ହେଲା ପରେ ଆମକୁ ଲଡ଼ୁଟି ଗଢ଼ିବା ପାଇଁ ବହୁତ ସହଜ ହେବ। ଦେଖନ୍ତୁ, ବର୍ତ୍ତମାନ ସେ କେଉଁ ଭଳି ଦେଖାଯାଉଛି। ୟା ପରେ ଆମେ ଲଡ଼ୁଟିକୁ ଗଢ଼ିବା। ଆପଣ ଯେଉଁ ସାଇଜ୍ କରିବାକୁ ଚାହୁଁଛନ୍ତି, ସେହିପରି ଭାବରେ ଲଡ଼ୁଟିକୁ ପ୍ରସ୍ତୁତ କରିବେ। ମୁଁ ଦେଖନ୍ତୁ କେଉଁଭଳି ଭାବେ ପ୍ରସ୍ତୁତ କରିଛି। ଆଉ ତା ଉପରେ ଗୋଟେ ପିସ୍ତାକୁ ମୁଁ ଦେଇ ସଜେଇ ତାକୁ ଲଡ଼ୁଟିକୁ ପ୍ରସ୍ତୁତ କରିଛି। ଦେଖନ୍ତୁ, କେତେ ସୁନ୍ଦର ଲଡ଼ୁଟି ଦେଖାଯାଉଛି। ଆପଣମାନେ ବି ଘରେ ନିଶ୍ଚୟ ବନାନ୍ତୁ। ବନେଇଲା ପରେ କେମିତି ଲାଗୁଛି, ମୋତେ କମେଣ୍ଟ କରିକି ଜଣାଇବେ। ଆମ ଘରେ ତ ସମସ୍ତେ ବହୁତ ପସନ୍ଦ କଲେ। ମୁଁ ଯେଉଁଦିନ ହିଁ କରିଥିଲି, ତା ପରଦିନକୁ ଆଉ କୌଣସି ଲଡ଼ୁ ଗୋଟେ ବି ରହିନଥିଲା। ସମସ୍ତେ ବହୁତ ଖୁସିରେ ଖାଇଥିଲେ। ଆଶା କରୁଛି ଆପଣମାନେ ବି ଯଦି ଘରେ ବନେଇବେ, ନିଶ୍ଚୟ ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ। ତ ସେଥିପାଇଁ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ମୁଁ ପ୍ରଥମ କରି ଭିଡ଼ିଓ ଆରମ୍ଭ କରୁଛି। ଭଏସ୍ରେ ଯଦି କିଛି ଭୁଲ ଭାଲ ଥିବ, ତାହେଲେ ମୋତେ କ୍ଷମା କରିବେ। ତ ରହୁଛି, ଜୟ ଜଗନ୍ନାଥ।